ଆମେ ବର୍ତ୍ତମାନ ଅଛୁ ନୂଆଦିଲ୍ଲୀ ହସ୍କା ଜଗନ୍ନାଥ ମନ୍ଦିରରେ। ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ବର୍ତ୍ତମାନ ଗଜାନନ ବେଶ ହୋଇଛି। ସକାଳେ ଯୋଉ ରୀତିନୀତି ହୁଏ ପୁରୀ ଶ୍ରୀମନ୍ଦିରରେ, ସେହି ରୀତିନୀତି ଆଧାରରେ ଏଠି ମହାପ୍ରଭୁଙ୍କର ସମସ୍ତ ଯୋଉ ରହିଥିଲା କାର୍ଯ୍ୟ ସମାପନ ହୋଇଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ନନା ମଧ୍ୟ ଯୋଡ଼ି ହୋଇଛନ୍ତି। ସନାତନ ନନା, ନନା କ'ଣ କହିବେ ମହାପ୍ରଭୁଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ସମାପନ ହୋଇଛି, ବର୍ତ୍ତମାନ ମହାପ୍ରଭୁ କେତେ ପର୍ଯ୍ୟନ୍ତ ଦର୍ଶନ ଦେବେ? ଆଜି ସକାଳୁ ପହୁଡ଼ ଖୋଲା ହୋଇକି ମନ୍ଦିର ମାର୍ଜନ ହେଲା। ତାପରେ ମନ୍ଦିର ହେଇକି ମନ୍ଦିର ମଙ୍ଗଳା ଆଳି ଥିଲା, ମଙ୍ଗଳା ଆଳି ପରେ ବାଳଭୋଗ ହେଲା। ବାଳଭୋଗ ହେଇକି ମହାପ୍ରଭୁ ସ୍ନାନ ମଣ୍ଡକୁ ଧାଡ଼ି ପହଣ୍ଡରେ ବିଜେ କଲେ। ବିଜେ କଲା ପରେ ଆମର 108 କଳସ ପୂଜା ହେଲା। କଳସ ପୂଜା ହେଇକି ପୃଥକ ଭାବେ ଯାହାର ଯେତିକି ସଂଖ୍ୟା ଠାକୁରଙ୍କର ସେହି ସଂଖ୍ୟାରେ ସ୍ନାନ କରାଗଲା। ସ୍ନାନ କରାଗଲା ପରେ ବର୍ତ୍ତମାନ ଗଜାନନ ବେଶ ହୋଇଛି। ଗଜାନନ ସହିତ ଅନ୍ନଭୋଗ ଲାଗିଗଲା, ମଧ୍ୟାହ୍ନ ଭୋଗ। ତାପରେ ରାତିକି ସନ୍ଧ୍ୟା ଆଳତି ହେବ, ତାପରେ ମାର୍ଜନା ହୋମ ଟିକେ ହେବ। ହୋମ ହେଲା ପରେ ଆମର ଅଣସର ପଣ୍ଡିକି 10 ରାତିକି ବିଜେ କରିବେ। କୁହାଯାଏ ଶ୍ରୀମନ୍ଦିରର ଯେଉଁ ପରମ୍ପରା ରହିଛି ସେହି ପରମ୍ପରା ଆଧାରରେ ମଧ୍ୟ ଆମର ଏଠି ସମସ୍ତ କାର୍ଯ୍ୟ ହୋଇଥାଏ। ଯେମିତି 108 ଗରା ଯେଉଁ ରହିଛି କଳସ ପାଣି ଆସେ, ମହାପ୍ରଭୁଙ୍କର ସ୍ନାନ ହୁଏ, ସେମିତି କ'ଣ କ'ଣ ପାଣି ଆସିଥିଲା, କେମିତି ସ୍ନାନ କରାଯାଏ? ଆମର ବି 108 କଳସରେ ପାଣି ଆଣିଥିଲା, ତାକୁ ମନ୍ତ୍ର ଶୋଧିତ କରାହେଲା। ସର୍ବସ୍ୱ ଦିଦି ଆମ୍ବ ଡାଳ ଫୁଲ ଯେମିତି କରାଯାଏ ପୂଜା କରାଯାଇକି 16 ବଜାରେ ପୂଜା କରାଯାଇ ମହାପ୍ରଭୁଙ୍କୁ ସ୍ନାନ କରାଗଲା। ଗଙ୍ଗାଜଳ ମଧ୍ୟ ଆସିଥିଲା ହରିଦ୍ୱାର, ଗଙ୍ଗାଜଳ ହେଲା, ପଞ୍ଚାମୃତରେ ସ୍ନାନ ହେଲା, ସବୁ ସ୍ନାନ ଯେମିତି ରୀତିନୀତିରେ ପୁରୀ ଯାଉଛି ଯଥାବିଧି ତାଙ୍କୁ ଆମେ ଫଲୋ କରିକି କରୁଛୁ। ମନ୍ଦିର ସେକ୍ରେଟାରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ରବି ପ୍ରଧାନ, ତାଙ୍କ ସହିତ ପଚାରି ବୁଝିବା କେମିତି କ'ଣ ବ୍ୟବସ୍ଥା କରୁଛନ୍ତି। ଆଜ୍ଞା, କେମିତି କ'ଣ ବ୍ୟବସ୍ଥା କରୁଛନ୍ତି, ଲୋକଙ୍କର ଖଚାଖଚ ଭିଡ଼ ହୋଇଛି, ପ୍ରସାଦ ପାଇଁ ମଧ୍ୟ ଲମ୍ବା ଲାଇନ ଲାଗିଲା? ଆଜି ଯେମିତି ପୁରୀରେ ପାଳନ ହେଉଛି ସେଇଭଳିଆ ହସ୍କା ସ୍ଥିତ ଜଗନ୍ନାଥ ମନ୍ଦିରରେ ସେଇ ବିଧି ବିଧାନ ହିସାବରେ ଆମର ହସ୍କା ମନ୍ଦିରରେ ଜଗନ୍ନାଥ ମାନେ ଆମର ସ୍ନାନ ପୂର୍ଣ୍ଣିମା ଚାଲିଛି। ତ ସେଥିପାଇଁ ଆମର ଯେଉଁ ମନ୍ଦିର ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ବ୍ୟବସ୍ଥାର ମାନେ ପୁରା ହେଇଛି ଯେ ପ୍ରସାଦ ଯେମିତି ପ୍ରାୟ ଆପଣ ଦେଖୁଛନ୍ତି ଗହଳି, ବହୁତ ଲୋକ ଆସିଛନ୍ତି, ପ୍ରାୟ 10,000-15,000 ଲୋକ ସମାଗମ ହେଇଛି। ତ ପ୍ରସାଦ ତାଙ୍କ ସେମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି। ତ ସେଇଭଳି ମାନେ ଠାକୁରଙ୍କର ନିଧି ଆମର ଯେଉଁ ନିୟମ ଅଛି, ଠାକୁରଙ୍କର ଯେମିତି ସକାଳୁ ଉଠି ତାଙ୍କର ଯେଉଁ ନିୟମା ମାନେ ଆମ ନନା ମାନେ ଲାଗିଛନ୍ତି, ନିୟମାବଳୀ ହିସାବରେ କାମ ଚାଲିଛି। ତ ଆମେ ପୁରୀ ସାଥିରେ ତ ଇଏ କରିପାରିବୁନି, ତାଙ୍କର ଅନୁକରଣରେ ଯେତିକି ଆମ ଦ୍ୱାରା ହେଇପାରିବ ଆମେ ଚେଷ୍ଟା କରୁଛୁ ଯେ ମାନେ ପୂଜା ବିଧି ସୁରୁଖୁରୁରେ ଚାଲୁ। ପୂର୍ବରୁ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଭିଡ଼ ଟିକେ କମିଗଲା ବୋଲି ଭାବନ୍ତି ସେ କାରଣ ହେଇଥାଇ ପାରେ? ନାଇଁ, ସେଇଟା ଆମେ ବି ଦୁଃଖିତ, କାହିଁକି ନା ସେଇ ଯେଉଁ ଏଇ ଯେଉଁ ଓଡ଼ିଶାରେ ଟ୍ରେନ୍ର ଯେଉଁ ମାନେ ଆକ୍ସିଡେଣ୍ଟ ହେଲା, ଆଉ ବିଭିନ୍ନ ମାନେ ଲୋକ ପ୍ରାୟ ଯେଉଁ ଆମେ ଶୁଣିବାକୁ 300-400 ଲୋକ ତାର ଦେହାନ୍ତ ହେଇଛି, ପ୍ଲସ୍ ଅନ୍ୟମାନେ ଯେଉଁ ତାଙ୍କୁ ଜଗନ୍ନାଥଙ୍କ ପାଖରେ ଆମର ମନ୍ଦିର ତରଫରୁ ପ୍ରାର୍ଥନା କାଲି ଗଲା କାଲି ମାନେ ପ୍ରାର୍ଥନା କରାଯାଇଥିଲା ଯେ ସେମାନେ କେମିତି କର ତାଙ୍କ ଫ୍ୟାମିଲି ତାଙ୍କ ଆତ୍ମାକୁ ସଦ୍ଗତି ଦେଉ, ତାଙ୍କ ଫ୍ୟାମିଲିକୁ ବି ସେଇଭଳିଆ ଶକ୍ତି ଦେଉ, ସେମାନେ ଏଇ ଯେଉଁ ଦୁଃଖର ଇଏରୁ ସେନେ ଉଭରିକିନି ଆସନ୍ତୁ, ଆଉ ଏଭଳି ଆଗକୁ ମାନେ ନହେବାର କେମିତି ଆମେ ପ୍ରଶାସନକୁ କେମିତି ମାନେ ସୁଦୃଢ଼ ଜଗନ୍ନାଥ କରନ୍ତୁ, ସେମାନଙ୍କୁ ବି ସେଇଭଳିଆ ସୁଦୃଢ଼ ଭାବରେ ମାନେ ସେ ରେଲୱେକୁ ଆଗକୁ ନେଇକିନି ଯାଆନ୍ତୁ। କ'ଣ କ'ଣ ପ୍ରସାଦରେ ରହିଛି ଏବଂ ସନ୍ଧ୍ୟାରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ପ୍ରସାଦରେ ଆମର ଯେମିତି ହୁଏ ଅର୍ଣ୍ଣ, ହଳଦିଆ ଅର୍ଣ୍ଣ ଯେଉଁଟାକି କାନିକା ଯାଉ କହୁଛନ୍ତି, କାନିକା ଆଉ ଡାଲି ଭାତ ଯେମିତି ଆମର ହୁଏ, କ୍ଷୀରି କ୍ଷୀରି ବି ସାଧାରଣତଃ ହୁଏ, ସେ ପ୍ରସାଦ ସମସ୍ତେ ଏବେ ବ୍ୟବସ୍ଥା ହେଇଛି 2,000 ଲୋକଙ୍କ ପାଇଁ ସେମାନେ ପାଇବେ। ତାପରେ ଆମର ଏଠୁ କେହି ୱାପସ୍ ଯାଆନ୍ତିନି, ତ ସେଥିପାଇଁ ଯେତିକି ଆମର ସମ୍ଭବ ହେବ ସମସ୍ତଙ୍କ ପାଇଁ ସାଂସ୍କୃତିକ ଭଜନ ସନ୍ଧ୍ୟା ରହିଛି, ବାକି ସେଇଭଳି ରାତି ଯେଉଁ ହୋମ ହେଲା ପରେ ଠାକୁର ମନ୍ଦିର ଭିତରକୁ ବିଜେ କରିବେ। ଧନ୍ୟବାଦ। ଯିବେ ମହାପ୍ରଭୁ କେମିତି ପୁଣି କ'ଣ ଦର୍ଶନ ପାଇଁ ବ୍ୟବସ୍ଥା କରାହବ? ନାଇଁ, ତାଙ୍କର ଯେଉଁ ମାନେ ଦର୍ଶନ ସେଠି ଯେମିତି ପୁରୀରେ ଅଲନାଥରେ ଦର୍ଶନ କରିବେ, ତ ଏଠି ସମ୍ଭବପର ନୁହଁ। ତ ସେଇଠି ଆମର ଯେମିତି ପଟି ରହେ ଠାକୁରଙ୍କର ପ୍ରତିମୂର୍ତ୍ତି, ତ ସେଇଭଳିଆ ଆସି ମନ୍ଦିରରେ ଦର୍ଶନ କରିପାରିବେ, ପ୍ରସାଦ ବନ୍ଦ ହେବନି। ପ୍ରସାଦ ଏଇଠି ପ୍ରସାଦ ସମସ୍ତେ ପାଇପାରିବେ ମାନେ 20 ପର୍ଯ୍ୟନ୍ତ, 19 ପର୍ଯ୍ୟନ୍ତ। 19 ଆମର ହେଉଛି ମାନେ ନବଯୌବନ ଦର୍ଶନ, ସେ କଲା ପରେ 20 ରଥଯାତ୍ରା। ଧନ୍ୟବାଦ। ଆମ ସହିତ ଅନ୍ୟ ଜଣେ ନନା ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନନା, ଗଜାନନ ବେଶରେ କେତେ ପର୍ଯ୍ୟନ୍ତ ଦର୍ଶନ ପାଇବେ? ରାତି 10 ପର୍ଯ୍ୟନ୍ତ ପ୍ରଭୁ ଦର୍ଶନ ଦେବେ ଏଇ ମଣ୍ଡପରେ, ଶ୍ରଣା ମଣ୍ଡପରେ। ଆଉ
आज रात कार्य सरला पर केते कार्य को नै आज आज दिनटा पई बहुत एक्साइटेड बहुत खुशी मध्य समस्त भक्त मान को प्रभु जगन्नाथ आज दर्शन देले स्नान मंडप रे एथि पई आमे बहुत खुशी आज अनेक भक्त अपन देखुथबे लंबा लाइन लागिछि लंबा लाइन अनेक भक्त रहिछन्दि मां कोन कहबे केते खुशी अछन्दि मां प्रभु दर्शन पई बहुत खुशी मु फर्स्ट बार आछि आ देखिकरि बहुत खुशी लागिला समस्ते खुशी अच्छा समस्ते महाप्रभु दर्शन कर समस्त मनस्कामना पूर्ण हो गजानन बेसरे वर्तमान समस्ते से दिव्य रूप को समस्ते देखुंट निश्चित भाव संध्या पर्यंत राति पर्यंत दर्शन रहिबो जेहेतु महाप्रभु अणसर विजय हम तेणु दर्शन पाइबे पुणी नवजीवन दर्शन को समस्त अपेक्षा रहिबो आशा कराउछि एतर रथयात्रा खचाखच भिड़ हेबो। नुआ दिल्ली कैमरा पर्सन आदित्य सेतगगर अर्गस न्यूज़।